ଆତଙ୍କବାଦୀ କ୍ଷେତ୍ରରେ ଆଗୁଆ ରହି ଆସୁଥିବା ପାକିସ୍ତାନ ଏବେ ଅର୍ଥନୀତି କ୍ଷେତ୍ରରେ ବହୁ ପଛରେ। ସରକାରଙ୍କ ଦିଗହରା ରଣନୀତି ଯୋଗୁଁ କାଙ୍ଗାଳ ପାଲଟିଛି ପାକିସ୍ତାନ, ଆଉ ଦୋହଲି ଯାଇଛି ଦେଶର ଆର୍ଥିକ ମେରୁଦଣ୍ଡ। ପାକିସ୍ତାନ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହୋଇ ଚାଲିଛି, ଯାହାଫଳରେ କାଙ୍ଗାଳ ହେବାକୁ ବସିଛି ପାକିସ୍ତାନ। ଏଠାରେ ଅର୍ଥ ଅଭାବ ଏତେ ଯେ ପଶୁପକ୍ଷୀ ବିକ୍ରି କରିବାକୁ ବସିଲାଣି କାଙ୍ଗାଳ ପାକିସ୍ତାନ। ପାକିସ୍ତାନରେ ଅନ୍ୟ ପଶୁପକ୍ଷୀଙ୍କଠାରୁ ବି କମ୍ ଦାମରେ ଏଠାରେ ବିକ୍ରି ହେଉଛନ୍ତି ସିଂହ। ଆର୍ଥିକ ବୋଝ ସମ୍ଭାଳି ନପାରି ବିଭିନ୍ନ ଚିଡ଼ିଆଖାନାରେ ଥିବା ସିଂହ ବିକିବା ଆରମ୍ଭ କଲାଣି କାଙ୍ଗାଳ ପାକିସ୍ତାନ ସରକାର। ମାତ୍ର 1.5 ଲକ୍ଷ ଟଙ୍କାରେ ଜଙ୍ଗଲ ରାଜାକୁ ବିକ୍ରି କରାଯାଉଛି। ଲାହୋର ଚିଡ଼ିଆଖାନା ନିର୍ଦ୍ଦେଶକ କହିଛନ୍ତି ଯେ ଏଠାରେ ଥିବା 12ଟି ସିଂହ ବିକ୍ରି ପାଇଁ ଲିଲାମ ଡକାଯିବ, ଯାହାଫଳରେ ଦେଶର ଆର୍ଥିକ ସ୍ଥିତି ସୁଧୁରିବ, ଟଙ୍କା ଯୋଗାଡ଼ କରାଯିବ। ସିଂହକୁ ରଖିବା ପାଇଁ ସ୍ଥାନ ଓ ଅର୍ଥ ବ୍ୟୟ ହେଉଛି, ଯାହା ବୋଝ ସଦୃଶ ଅଟେ। ବିକ୍ରି ହେବାକୁ ଥିବା ସିଂହ ମଧ୍ୟରେ 3ଟି ସିଂହ ରହିଛନ୍ତି, ସେମାନଙ୍କୁ ପଶୁପ୍ରେମୀଙ୍କୁ ବିକ୍ରି କରାଯିବ। ଚିଡ଼ିଆଖାନାରେ ସିଂହଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଉଛି, ତେଣୁ ସିଂହକୁ ପାଳନ କରିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି। ତେଣୁ ସେମାନେ କିଛି ସିଂହ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ସପ୍ତାହରେ ଏମାନଙ୍କୁ ବିକ୍ରି କରାଯିବ। ଗତବର୍ଷ ମଧ୍ୟ କର୍ତ୍ତୃପକ୍ଷ ଏଠାରେ 14ଟି ସିଂହକୁ ବିକ୍ରି କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।